ठाकुरଙ୍କର ଏଇଟା ହେଉଛି ଏକ୍ଜିଟ୍ ଆଉ ଏଇ ସିଧା ପାହାଚଟା ହେଉଛି ଏଣ୍ଟ୍ରି। ଆଉ ଆଗକୁ ଦେଖନ୍ତୁ ତ ଆମେ ଫାଷ୍ଟ ଆସିଥିଲୁ କିଏ ନଥିଲେ। ଚାଲନ୍ତୁ। ହାଇ ଗାଇଜ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ଭିଡ଼ିଓ ବ୍ଲଗ୍। ଆଉ ଆଜିର ଜର୍ଣ୍ଣି ନୟାଗଡ଼ ପରିବାର ଆଉ ଅଫିସ୍ ଷ୍ଟାଫ୍ 3-4 ଜଣ ଯାଇଛନ୍ତି। ତାଙ୍କ ପରିବାରର କିଛି ଜଣ ଅଛନ୍ତି। କେଉଁଭଳିଆ ଆମେ ଯାଇକି ଦର୍ଶନ କଲୁ ମାଆଙ୍କୁ ଆପଣ ତ ଫାଷ୍ଟ ଭିଡ଼ିଓ ଟିକେ ଦେଖିଥିବେ। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ଚକ୍ଷୁଦାନ ପାଇଲେ ଆଉ ଆମର ଫାଷ୍ଟ ଦର୍ଶନ କି ଏତେ ଆମର ସୌଭାଗ୍ୟ, ଯାହାକୁ ଦର୍ଶନ କରିପାରିଲୁ। ଚାଲନ୍ତୁ ଦେଖିବା କେଉଁଭଳି ଦର୍ଶନ ହୋଇଥିଲା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଭୁଲିବେନି। ମୁଁ ସବା ପଛରେ ବସି ପଡ଼ିଛି, କାହିଁକି ମୋର ବାନ୍ତି ହେବ ନା ଭାଇ, ସେମିତି କିଛି ନାହିଁ। ବସି ପଡ଼ିଛି ପଛରେ ପଛରେ, ମୋତେ ଟିକେ ଭଲ ଲାଗେ। ଏଇଠି ଆମେ ଖୋର୍ଦ୍ଧା ଭିତରେ ବସିକି ଯାଉଛୁ। ଗୋଟିଏ ରୁଟ୍ ପୁରା ନୟାଗଡ଼ ଲାଇନ୍ ବୋଲଗଡ଼ ଦେଇକି ଯିବା। ଆଉ ସକାଳର ଦୃଶ୍ୟ ଭାରି ନିଆରା, କିନ୍ତୁ ଟିକେ ଲେଟ୍ ହେଇଗଲା। ଡ୍ରାଇଭର ଭାଇ ଟିକେ ଲେଟ୍ କରିଦେଲେ। 6:45 ଆସି ଗାଡ଼ି ଲାଗିଲା। ଆମେ ଆକ୍ଚୁଆଲି 5:30 ବାହାରିବାର ଥିଲା। ହଉ, କିଛି ବିଳମ୍ବ ହେଲେ ପଛେ ହେବ, କ'ଣ କରିବା। ଠାକୁରଙ୍କୁ ତ ଦର୍ଶନ କରିବାକୁ ଯିବୁ ଯାହା ବି ହେଲେ। ଚାଲନ୍ତୁ ଆଗକୁ ଦେଖିବା। ବୈଷ୍ଣବୀ ପୀଠକୁ ରାସ୍ତା ହେଇଗଲା ଆମର। ହଁ, ବାଟ ଯଦି ଜାଣିପାରିବେନି ଗୁଗୁଲ୍ ମ୍ୟାପ୍ ହିଁ ଅଛି। ଗୋଟିଏ ବାଟ ମ୍ୟାପ୍ ସେଟ୍ କରିଦେଲେ ଆପଣଙ୍କୁ ନା ଡାଇରେକ୍ଟ ନେଇ ପହଞ୍ଚେଇ ଦେବ ଗୁଗୁଲ୍। ଏଇ ପାହାଡ଼ ଉପରେ ଆଉ 1.5 ଘଣ୍ଟା ଯାତ୍ରା ପରେ ପହଞ୍ଚିବୁ ଆଉ। ନୂଆ ଜାଗା ତ ଲୋକ ଜାଣିପାରିବେନି, ଫଟୋ ମାରିଦେ ସେମିତି ଆଉ। ଗୁଗୁଲ୍ ମ୍ୟାପ୍ରେ ସବୁ ମିଳିଯିବ। ଫ୍ୟାକ୍ଟ୍ରି ସବୁ ଅଛି, ଗୋଡାଉନ୍ ବାଟ ସାରା ପୋଷ୍ଟର ମରା ହେଇଛି। ପୁରା ଜଙ୍ଗଲ, ବଢ଼ିଆ ରୋଡ଼, କାମ ହେଇଯାଇଛି ରୋଡ଼। गाड़िया अच्छी गाड़िया पोखरी बाँ पटे
ସବୁଆଡ଼େ ତ ବୋର୍ଡ଼ ମରାଯାଇଛି ଆଉ ଲୋକଙ୍କୁ ଅସୁବିଧା ହେବନି। ଆଉ ଗୋଟେ ପୋଖରୀ, ଏଇଠି ତଳକୁ ଗଡ଼ିଯିବା। ଛୋଟ ରୋଡ଼ ଅଛି, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ ଆଉ। ଏଇଟା ପ୍ରୋବ୍ଲେମ୍ ଅଛି, କାମ ଚାଲିଛି। ଆମେ ବୋଧେ ପ୍ରଥମ ଯାତ୍ରା କରୁଛେ ଆମେ। ହଁ, ଆମ ଗାଡ଼ି ପ୍ରଥମ ଯାଉଛି। ଉପର ତଳ ଅଲମୋଷ୍ଟ ହେଇଗଲାଣି। ଏଇଠି ଗୋଟେ ଗାଡ଼ି ଅଛି, ଲାଗିଛି। ଦିଟା ଖଣ୍ଡେ ଗାଡ଼ି ଲାଗିଛି। ହଉ, ଦିଟା ଗାଡ଼ି ଆସିଛି। ଆମେ ଭାବୁଥିଲୁ ଆମେ ବୋଧେ ପ୍ରଥମ। चलो चल चल ये रखिए गाड़ी फाड़ी बाइक पचर तो आम पार्किंग कर देचु। आउ 50 टका नौ 4 चकिया गाड़ी पे सीधा जीवे पूरा सीधा रोड रे। आउ बेसी लोक भी नहांती, बहु आगे जाऊँगी। चली चली माँ का पहुँच ठाकुर अच्छा। हाँ, आज आज ये खुला खुला हम आपड़ सीसीटीवी नजर अच्छा। सीसीटीवी कौट लगी कौटे मुझे तो कहीं देखा पाऊँ सीसीटीवी। हाँ, सेठी लगी से खुंटर लगी ना लगिन लगिन कौट कही दौरान ये एंट्री है आमर आम पुलिस सहायता केन्द्र। ये सोलार पैनल लगी, लाइट सिस्टम ये सीसीटीवी लगी सीसीटीवी। हाँ, भल जगह पार्क पे बढ़िया ये पूजा सामग्री नहीं पारे।
ये दुकान बजार सब खोली प्रोग्राम स्टेज चलती रेडी रात प्रोग्राम हम काली केबुटू है प्रोग्राम चेयर फेयर पड़ी किसी बाट तो चलिया पड़ो देखिए ये चिता कुटबू बरा पियाजी दुकान ये छोट आहरी छोट होगा रोड ये दीप बिक्री हो पूरा यूनिफॉर्म अच्छा भल देखा हाँ करदे ना हाँ यूनिफॉर्म अच्छा फर्स्ट टाइम आई सेकंड टाइम आइला आहरी के बात अच्छे अल्प बाट बोधे से आगे बोधे हाँ हो गला आइला बेलू कुछ लगे गला बेलू बाली सरला शौचालय चप्पल स्टैंड ये चप्पल रखद पाउच पानी पाउच पानी बस पड़िया ये आगे ठाकुर मंदिर जगे चलती मोर छुट्टी यज्ञ हो हम यज्ञ दुईटार खोल
ହଉ 2ଟା ପରେ ଦେଖିବା କ'ଣ ହେଉଛି ଆଗକୁ। ଏଇଟା ସବୁ କାମ ହେଇଯାଇଛି। ଏଇଟା ହେଉଛି ଆଶ୍ରୟସ୍ଥଳୀ। ଏଇଟା ହେଉଛି ସେଠି ଆମକୁ ଭାଇନା କହିଲେ 2ଟା ବେଳକୁ ଖୋଲିବ, ତେଣୁକରି ଆମେ ୱେଟ୍ କରିବା ଅପେକ୍ଷା ବାକି ଜାଗା ଗୁରା ବୁଲିକି ଆସିବୁ। କିନ୍ତୁ ଡ୍ରାଇଭର ଭାଇ କହୁଥିଲେ ଆଗ ଦର୍ଶନ କରିଦିଅ ପତଗଡ଼, ଏସବୁ ଦର୍ଶନ କଲା ପରେ ଆସିବେ। ଛାଡ଼ ଯାହା ହେଇଛି ଦେଖିବା। ଲଡ଼ୁ ବାବା ଆମେ ତ ଯିବୁନୁ, ଆମର ବାହାଘର ହେଇଛି, ବାହାରେ ବୁଲିବୁ ଆସିବୁ। ओम श्री श्री लड़ू केशर चप्पल थब गोड़ धुआ गोड़ धोया गले यहाँ हूँ बाबांकर तले जाइए उठे गाड़िया रघुनाथ प्रभु दर्शन रघुनाथ रघुनाथ ये विश्राम पहड़ पड़ जाइए आलती हो आलती सैले दर्शन करके जीवु आलती पहड़ खोलीगला आस आस पहड़ खोलीगला जीवा आगे भितर को दर्शन सरला पर आम होटेल खाई देलु से तो प्रसाद सेवन व्यवस्था थिला किंतु आमको टाइम लगे बोले आम होटेल ही खाई देलु खाइबार कौन कौन होता देखो सालट भजा शाग मुग आउटे कौन राई ककार राई डाली ସେଇଠି ଆମର ଗୋଟେ ହୋଟେଲ ଥିଲା ଆଫୋର୍ଡେବଲ୍ ପ୍ରାଇସ୍ 80 ଟଙ୍କାରେ ଯାହା ଯେତେ ଖାଇପାରିବି ଭଲ ଥିଲା। ଚାଲନ୍ତୁ ବଡ଼ ଭିଡ଼ ରିଟର୍ନ ଆମେ ଫେରିଥିଲୁ ବୈଷ୍ଣବ ଦେବୀ ଆଉ ରିଟର୍ନ ଆସିଲା ବେଳକୁ ପ୍ରବଳ ଗହଳି ଗାଡ଼ି ଆମେ ରଖିଲୁ 10 କିଲୋମିଟର ଚାଲିଛୁ। ଟିକେ ଆସିଛି ଦର୍ଶନ କରିକି ହିଁ ଯିବୁ। ପର୍ଦା ଲାଗିଥିଲା ପର୍ଦା ଖୋଲା ଯାଇଛି ଦର୍ଶନ पहुँचलु देखा आगू जाइए खाई जाओ साइड
16 ଫୁଟ। ଦୌଡ଼ି ବିନ୍ଧା ହେଇଯାଇଛି ସେପଟେ ଏକ୍ଜିଟ୍ ଏପଟେ ଏଣ୍ଟ୍ରି। ଫଟୋ ଉଠୁଥିଲା ଆଉ ଉଠେଇ ପାରିବନି ଫଟୋ ଭଲରେ ଉଠେଇ ଦେଇଛ ଆମେ। मेन हाईलाइट Welcome back to our YouTube channel. Hello guys, welcome back to our YouTube channel. ये होचंदी आम कुनाल दादा, ये होचंदी आम रानू खुड़ी, आउ ये होचंदी आम दीदी, ये होचंदी मम्मी, ये होचंदी दादी, ये होचंदी नन्ना, ये होचंदी टिंगिरी। आपण माने फेरला बेले गोटे आक्सीडेंट हो जाइए बहुत गहली था 3 जन आसुले 3टा झील 2टा झील बसिकी गोटे मौसी नहीं कि आसुले वृद्धा लोक कौन करवा गोटे बाइक वाला साइड मार दी मुंडटा फाटी जाइए आम्बुलांस आवश्यकता था कि ठीक टाइम आसी पहुँच नाला तापर लोक मैंने सब सहायता करते जा भी हो छाड़ ठाकुर केमती जल्दी भल कर दूँ।
ଠାକୁର ଏଠି ଅଛନ୍ତି ଏଇପଟେ। ଆମେ ଯିବୁ ଏପଟେ ଚାଲି ଚାଲି। ଭୈରବ ଠାକୁରଙ୍କୁ ନିଶ୍ଚିତ ଦର୍ଶନ କରିବେ। ଏଇପଟେ ଯିବା। ଭୈରବ ଠାକୁର ଦର୍ଶନ କରାହବ। ଆଗକୁ ପ୍ରବଳ ଭିଡ଼। ରିଟର୍ନ କରୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ କରିକି ଯିବୁ ଆଉ। ପ୍ରଭୁ ଆଙ୍କୁ ତ ଆପଣମାନେ ଚିହ୍ନିଛନ୍ତି କିନ୍ତୁ ମୋତେ ତ ଚିହ୍ନି ନାହାନ୍ତି। ଚିହ୍ନି ଦିଅନ୍ତୁ, ମୁଁ ଆଙ୍କର ଏକମାତ୍ର ଗେଲି ଝିଆରୀ। ଆଉ ସିଏ ହେଉଛି ତାଙ୍କ ପୁତୁର। ଆଉ ଇଏ ହେଉଛନ୍ତି ଆମ ଗେଲି ଖୁଡ଼ି। ଆଉ ଇଏ ହେଉଛନ୍ତି ଆମ ମମି, ୟାଙ୍କ ଝିଅ ମୁଁ, ତାଙ୍କ ଝିଅ ବି ମୁଁ, ୟା ଭଉଣୀ ମୁଁ। ଆଉ ଇଏ ହେଉଛନ୍ତି ଦାଦା। ଦାଦା କ'ଣ କହିବେ? କେମିତି ଲାଗିଲା ବୁଲେଇ? ଭଲ ଲାଗିଲା। ବହୁତ ଟାୟାର୍ଡ଼ ହେଇଗଲାଣି। କେମିତି ଯିବା ଘରକୁ? 3 କିଲୋମିଟର ଆগে ଚାଲିବାକୁ ପଡ଼ିବ। ୟା ପରେ ପାଖାପାଖି ଯିବାର ହବ। ପ୍ଲାନ୍ ଅଛି। ନେକ୍ସଟ ତାପରେ ତ କୋରାପୁଟ ଅଛି। ଆଉ ଫ୍ରି ହେଲେ ପୁଣି ନେକ୍ସଟ ଟିକେ ଆସିବୁ। ଜାଗା ଭଲ ଲାଗିଲା? ଜାଗା ଫାଷ୍ଟ କ୍ଲାସ୍ ଜାଗା। ଆପଣ ଆସିକି ଥରେ ବୁଲିକି ଯିବେ ଆଉ। ଦର୍ଶନ କେମିତି ହେଇଛି? ଦର୍ଶନ ମସ୍ତ ଲାଗିଲା। ଜୟ ମା ବୈଷ୍ଣବ ଦେବୀ ଜୟ।